ଛିଙ୍କା ଆମେ ଆମର ସାଞ୍ଚି ବାପାଲି ଯାଉଛୁ ଆଉନି କା ଆମେ ଛିଙ୍କା ଗାଡ଼ି ପାଦି ହୋଇ ମୁଁ ଆଉଛୁ ମୋର ମାଆକୁ ଚାହା ଟିକେ ବନେଇ ଗଲେ ଆ ପିଇ କରି ଯିବେ ତ ଦେଖମା ଚାଲ ବୁଲିବ ଏଇଟା ଆମର ବାପା ନିଙ୍ଗା ଚାହା ପିଲା ଡଙ୍କି ମାନେ ଆଣିକରି ଆଡ଼େ ପଛାଡ଼ିକି ଠୁଇ ଆଇଥିଲେ ନା ଆଉ ଏଇଟା ନିକି ଆମର ଘଣ୍ଟା ବାଲୁ ଆସି ସାଇଲାନ ଗାଡ଼ି ଆଉ ଏଇଟା ଦେଖ ଆମର ଗାଡ଼ି ଆଉ ଏଇଟା ନିକି ଆମର ମା ଆମର ଗାଡ଼ି ଆଇଥିଲେ କାଣା କାଣା ନୁରୁ ଥିଲେ ଆଉ ପଛାଡ଼ିକି ଗଲେ ଖାଲି ମୋର ମା ବାହାରିଲେ ବେଲେ ନିଙ୍ଗା କେତେ କେତେ ଖାଲି ଏଇଟା କରିଦେସନ୍ ଆଉ ଆଇଲାନ ଏଇଟା ନିକି ଆମର ମା ମାନେ ଚାବି ଦଉଛନ୍ ଦେଖ ଆଉ ତାଲା ଦଉଛନ୍ ଆମେ ଯିମୁ କିନି ବୋଲେ ଏଇଟା ତାଲା ଦଉଛନ୍ ଦେଖ ଆଉ ଆମର ଗାଡ଼ିଟା କଣ୍ଟାମାଲୁ ଆସିସାରିଲନ ଆଉ କଣ୍ଟାମାଲ ଆଗେ ତ ସାଞ୍ଚିବା ବୋଲି ଏଇଟା ମର୍ମାନିକା ବହିବେ ବୋଲି କିନା ଖାଲି ମର୍ମାନିକା ବସିବେ ବୋଲି ବି ଘଣ୍ଟେ ଲଗାଇ ପୁରା ଆଉ ଏଇଟା ପୁଅ ପୁତିଲି ନିକା ନେଲା ସେ ନାଇଁ ବୋଇଲେ ଏତକ ମର୍ମନି ଆଣିଲା ଆଉ ଥୋଇଦେମି ବୋଲିଥିଲେ କି ବୋଇଲେ ମର୍ମନି ପୁରା ପୁତିଲି ବୋଇଲେ କିଛି ନାହିଁ ଏଇଟା ଆମର ଡ୍ରାଇଭର ଏଇଟା ଆମର ଡ୍ରାଇଭର ଆଉ ଇନ ରହୁଛେ ବହି କରି ଯିବେ ନିକା ବ ବ ବୋଲୁଛେ ନି କାଁ ନାଇଁ ବହିବା ଛାଇ ଜାଗାରେ ବସି ସାରିଲେ ଆଉ ସାରୁ ନ ଦେଖ ଆଉ ଏଇଟା ଆମେ ଯାଉଛୁ ସବୁଆଡ଼େ ମାଙ୍କଡ଼ମାନେ କେତେ ନି ଥିଲେ ଆଉ ନି କାଁ ଏଇଟା ଆମର ଗାଁର ରୋଡ଼ ପୁରା ଏନ୍ତା ହେଇଥିସି ଯେ ନି କାଁ ଯାଇ ନେଇ ଯାଏ ପୁରା ଇଟା ନି ହୁଏ କାଲି ନି ଯାଇପାରେ ବୋଲି ଏଇଟା କେନା କଷ୍ଟ ନେସି ଆମର ଗୁରୁ ଆଉ ନି କାଁ ଅଟକିନୁ ଆଉ ତୁନସା ଘିନ୍ବାର ଲାଗି ଆଉ ଏଇଟା ନିକା କଣ୍ଟାମାଲ ଶିବ ମନ୍ଦିର ପାଖକେ ଆମେ ଯାଉଛୁ ଆଜି ମୋ ଦ୍ୱାରା ବର୍ଷିଆ କିନି ବୋଇଲେ ନାଇଁ ଯାଉ ଭିତରକେ ଖାଲି ବାହାରି ବାହାରୁ ଦର୍ଶନ କରିକି ପଲେ ଆଇମୁ ଦେଖ ଆଉ ଏଇଟା ସେ ନିକା ଗୋଟେ ଗାଈମାନେ ଯେନ୍ ଥିସନ୍ ଷଣ୍ଢ ମାନେ ଚିତ୍ର ଆଉ ଏଇଟା ମନ୍ଦିର ଇନ ଫଟୋଟେ ଖିଚ ବୋଇଲେ କିନି ବୋଇଲେ ମୁଇଁ ହଁ ବହିନି ଏତକ ନିକା ମୋର ଦିଦିକେ ନାଇଁ ଖିଚି ନା ଆଉ ଆମ ଡ୍ରାଇଭର ନିକା ତାଙ୍କର ମୋବାଇଲରୁ ଖିଚି ଦେଲା ଦେଖ ଆଉ ଏଇଟା ଅଧା ଦିନ ନେଇ ଯାଇଥିନି ମୋ ଦିଦି ନିକା ଭିତରକେ ନାଇଁ ଯାଉ ତାରା ବସିକା ବୋଇଲେ ଆଉ ଏଇଟା ଆମେ ଖୋଲିକରି ଯାଉଥିନି ନା ଦେଖ ଶିବ ମନ୍ଦିରଟା ଆଉ ସବୁ ବର୍ଷ ନିକା ଶିବ ମନ୍ଦିରଟା ଆଇ ସାଇନୁ ନା ଦେଖ ଆଉ ନିକା ଏଇଟା ଆମେ ପନିର ପୁନାର ମୋ ଲଳିତା ଦ୍ୱାରା ବି ଆଇଥିଲେ କି ନି ବୋଇଲେ ଉତରଉଥିଲେ ଟମାଟୋ ଟମାଟି ଆଉ ଏଇଟା ନିକା କଦଲୀ ଟମାଟୋ ସବୁ ଆଣିଥିନୁ ମୋ ଦ୍ୱାରା ବର୍ଷିଆ କିନି ଶ୍ରାଦ୍ଧ ବୋଇଲେ ଏଇଟା ସବୁ ତ ଲାଗ୍ବା ନେଇ ବୋଲି ଏଇଟା ମୋତେ ଧର ବୋଇଲେ ମୁଇଁ ଭିଡ଼ିଓ ବନାଉଥିଲି ଧରି ନା ପାନି ଏଇଟା ମୋ ଲଳିତ ଦ୍ୱାରା ଧରିଲେ ଆଉ ଏଇଟା ଯାଉଥିଲେ ଦେଖ ଆମ ଲଳିତ ଦାରିଙ୍କ ଧରିକରି ଆଣିଲେ ଏଇଟା ମୋତେ ପୁରୀ ପୁରା ଖାଇବା ଲାଗି ଡାକୁଥିଲେ ଆରୁ ମୋର ଦିଦିଟା ବାଢ଼ୁଥିଲେ ସେ ତରକାରୀ ମାନେ ଆଉ ଏଇଟା ମୋ ଲଳିତ ଦାରା ବସି ଯାଇଥିଲେ ନିକେ ଆଉ ଖାଇଗଲେ ଏଇଟା ମୋ ଦିଦି ଆର କରି ଖାଇବା ଲାଗି ଆମର ଗୁଡ଼ଲି ବି ଖାଇଗଲେ ଆଉ ନିକେ ଆଉ ଏଇଟା ମୋର ମା ନିକେ କାଣା କରୁଥିଲେ ଆଉ ଏଇଟା ମୋର ବାପା ଭାତ ଖାଉ ଏ ଭାତ ବୋଲିଛି ମୁଇଁ ପୁରୀ ଖାଉଥିଲେ ଆରୁ ଏଇଟା ମୋର ବୋଲି ନିକେ ଦନା ଗୋଟେ ଧରିକରି ହଲଉଥିଲା ନ ଖାଲି ଆଉ କ'ଣ କହିବି ଚାଲ ଏଇଟା ମୋର ମୋର ନିକା ମା ମୋର ସାନ ମା ଆଉ ଏଇଟା ଛାଣୁଥିଲେ ପିଠା ଆଉ ବେଲି ମୋର ମା ବେଲି ଲାଗେ ନିକା ମୋର ସାନ ମା ମାନେ ଏଇଟା ଛାଣୁଥିଲେ ପିଠା ଦେଖ ଆଉ ଚୁଲିରେ ନିକା ଏଇଟା ଆମେ ଛାଣୁଥିଲୁ ଆମର ଗାଁରେ ନିକା ଇ ଆମର ସାଞ୍ଚାପାଲିରେ ନିକା ଗ୍ୟାସରେ ବସ ଗ୍ୟାସରେ ତ ଜାଣନି ଆଗ ଆଉ ଏଇଟା ଗୋଟେ ଥଣ୍ଡା ନାହିଁ କି କିଛି ନାହିଁ କିଛି ନାହିଁ ମିଳେ ମୋ ହାତିଲେ ଆମେ ନାଇଁ ରହୁ ଆଉ
ଏଇଟା ନି କେ ମୋର ଥରେ ମୋର ସାନ ମା ଛାଣିଲେ ନି ଥରେ ମୋର ମା ଛାନନ୍ ଏଇଟା ମୋର ମା ଛାନୁଥିଲେ ଆଉ ଦେଖ ଏଇଟା ଟମାଟୋ କାଟିଲେ ନୁନ ଜୁଇଁ ଭଞ୍ଜା ଲାଗି ରାନ୍ଧୁଥିଲେ ଆଉ ହେଟା ପନିରଟା ପିଠା ଆଉ ମୋର ମା ନି କେ ଏଇଟା ତେଲରେ ଛାନୁଥିଲେ ପନିର ଆଉ ମୁଇଁ ଆମ ଦିଦି ଆଡ଼େ ଦେଖି କରି ଟିକେ ପଲେଇ ଆଇଲି ଆଉ ଏଇଟା ନି କେ ମୋର ମା ପନିର ସେଠି ଛାନୁ ବୋଲ ଦେଉଥିଲେ ଆଉ ଛାନୁଥିଲେ ଦେଖ ଆଉ ନି କେ ଏଇଟା ମୋର ଦିଦି ମାନେ ମୁଁ ଛାପି ଦେଉଥିଲେ ମୁଇଁ ଦେଖାଲା ବେଲେ ଆଉ ଏଇଟା ନି କେ ମୋର ପୂଜା ଦିଦି ଆଉ ଗୋଟେ ମୋର ଟିକି ଦିଦି ବି ଅଛନ୍ କମଲ ଦିଦି ନାଇଁ ବାପା ନାଇଁ ନ ଆଉ ନି ଆମର ଗୋଡ଼ ବାପା ଖାଲି ସେନାଲ ମୋତେ ଖାଲି ପିଟୁ ତୁ ସେନାଲ ମୋତେ ରାଗଲା ଆଉ ନି କେ ଲଭଲି ଠିକ ସେନେ ବାପା ଦଉଛେ କି ମୋର ପୂଜା ଦିଦି ନି କେ କାଟୁଥିଲେ ଟମାଟୋ ଆଉ ମୁଇଁ ଏଇଟା ଆମର ଗୁଡ଼ଲି କେ ଟିକେ ଦେଖେଇ ଦେଲି।